ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ ହୁଏ ଏକ ଅନନ୍ୟ କାହାଣୀ, ଯେଉଁଠି ଚାଷ କେବଳ ବୃତ୍ତି ନୁହେଁ, ଆମ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଠିକ୍ ସେମିତି ଏକ ସମୟ ଥିଲା 1980 ଦଶକ, ଯେବେ ଶ୍ୱେତ ବିପ୍ଳବର ଢେଉରେ ବଦଳି ଯାଇଥିଲା ଓଡ଼ିଶାର ଗ୍ରାମୀଣ ଚିତ୍ର। ଅପରେସନ୍ ଫ୍ଲଡ୍ ଟୁର ମୂଳଦୁଆ ଉପରେ ଠିଆ ହୋଇଥିଲା ଓମ୍ଫେଡ୍। ଗାଁର ନିରୀହ ଚାଷୀଙ୍କ ପରିଶ୍ରମକୁ ସୁଫଳ ଓ ସୁଗମ କରିବା ପାଇଁ ସହରର ଘରେ ଘରେ ପହଞ୍ଚାଇବା ଥିଲା ଏହାର ସ୍ୱପ୍ନ। ସେଇ ଛୋଟିଆ ପ୍ରୟାସ ଆଜି ସେହି 3 ଲକ୍ଷରୁ ଊର୍ଦ୍ଧ୍ୱ ଚାଷୀ ପରିବାରର ମୁହଁରେ ହସ ଫୁଟାଇ ପାରିଛି। ହେଲେ ଚଳିତ ବର୍ଷର ବିଶ୍ୱ ଦୁଗ୍ଧ ଦିବସରେ ଆମେ ସେଲିବ୍ରେଟ୍ କରୁଛୁ ସେହି କ୍ରାନ୍ତିର ଅସଲ ମଙ୍ଗୁଆଳ ତଥା ଆମର ସ୍ୱାବଲମ୍ବୀ ମହିଳା ଚାଷୀମାନଙ୍କୁ ନେଇ। ଓମ୍ଫେଡ୍ର ଏହି ବିଶାଳ ପରିବାରରେ ଆଜି ହଜାର ହଜାର ମହିଳା ନିଜ ପରିଶ୍ରମ ଓ ନିଷ୍ଠା ବଳରେ ଗ୍ରାମୀଣ ଅର୍ଥନୀତିର ଚେହେରା ବଦଳାଇ ଦେଇଛନ୍ତି। ସକାଳ ହେବା ମାତ୍ରେ ମହିଳାମାନେ କ୍ଷୀର ଦୁହିଁବା ପରେ ଗାଁ ସମିତିରେ ଦେଇଥାନ୍ତି। ସେଠାରେ କେବଳ କ୍ଷୀର ସଂଗ୍ରହ ହୁଏନି, ବରଂ ଫ୍ୟାଟ୍ ଆଉ ଏସ୍ଏନ୍ଏଫ୍ର କଠୋର ମାନଦଣ୍ଡରେ ପରଖାଯାଏ ତାର ଶୁଦ୍ଧତା, ସତେଜତା ଯେମିତିକି କମି ନଯାଏ। ସେଥିପାଇଁ କ୍ଷୀରକୁ ତୁରନ୍ତ ବଲ୍କ ମିଲ୍କ କୁଲର ସାହାଯ୍ୟରେ ଶୀତଳ କରାଯାଏ, ଆଉ ତାପରେ ଇନ୍ସୁଲେଟେଡ୍ ଟ୍ୟାଙ୍କରରେ ଏହି ଧଳା ସୁନା ପହଞ୍ଚେ ଜିଲ୍ଲା ପ୍ଲାଣ୍ଟରେ। ପ୍ଲାଣ୍ଟ ଭିତରେ ଚାଲେ ଟେକ୍ନୋଲୋଜିର କମାଲ। ଗୁଣବତ୍ତା ସହ କୌଣସି ସାଲିସ ହୁଏନି। 20ରୁ ଅଧିକ ପରୀକ୍ଷା ଆଉ ପାଶ୍ଚରାଇଜେସନ ପ୍ରକ୍ରିୟା ପରେ ହିଁ ମିଳେ ଓମ୍ଫେଡ୍ର ମୋହର। ମଣିଷର ବିନା ସ୍ପର୍ଶରେ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ମେସିନ୍ରେ ପ୍ରସ୍ତୁତ ହୁଏ ହଜାର ହଜାର ପ୍ୟାକେଟ୍। ଯେତେବେଳେ ସାରା ସହର ନିଘୋଡ଼ ନିଦରେ ଶୋଇଥାଏ, ସେତେବେଳେ ଓମ୍ଫେଡ୍ର ଗାଡ଼ି ନିଜ ଗନ୍ତବ୍ୟ ପଥରେ ବାହାରି ସାରିଥାଏ। ଭୋର 4ଟା ସୁଦ୍ଧା ଆପଣଙ୍କ ବିଶ୍ୱାସ ପହଞ୍ଚିଯାଏ ଆପଣଙ୍କ ଦୁଆର ମୁହଁରେ। ସକାଳର ସେଇ ଗରମ ଚା'ର ବାସ୍ନା ହେଉ ଅବା ଶିଶୁର ସୁସ୍ଥ ଶରୀର କିମ୍ବା ମହାପ୍ରଭୁଙ୍କ ପାଖରେ ଲାଗୁଥିବା ପବିତ୍ର ଭୋଗ, ଗାଁର ମହିଳା ଚାଷୀଙ୍କ ହାତରୁ ବାହାରି ଓଡ଼ିଶାର ପ୍ରତିଟି ହୃଦୟକୁ ଯୋଡ଼ିଛି ଏହି ସ୍ୱାଦ। ବିଶ୍ୱ ଦୁଗ୍ଧ ଦିବସରେ ଗ୍ରାମୀଣ ମହିଳା ସଦସ୍ୟଙ୍କ ଅକ୍ଲାନ୍ତ ପରିଶ୍ରମକୁ ଓମ୍ଫେଡ୍ର କୋଟି କୋଟି ପ୍ରଣାମ। ଓମ୍ଫେଡ୍, କ୍ଷୀର ଓଡ଼ିଶାର।